ଗାଲୁଆପୁର ତ ସବୁ ଗାଲୁଆଙ୍କ ଭିତରେ ମୋତେ ହିରୋ କରାହେଇଛି, ମାନେ ମୁଁ ବଡ଼ ଗାଲୁଆଟେ ହେଇଥିବି, ଠିଆ ଗାଲୁଆ ଗୋଟେ। ଆଉ ଜିତୁ ମହାପାତ୍ର ଯିଏ ଜଣେ ସିନିୟର ନିର୍ଦ୍ଦେଶକ, ବହୁତ ଭଲ କରି କାଷ୍ଟିଂ କରିଛନ୍ତି ସିନେମାର। ଆଉ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି ଏଥିରେ, ମିହିର ଦାସ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ରବି ମିଶ୍ର, ଦେବୀ ଭାଇ, ଅନ୍ତର୍ଯ୍ୟାମୀ ପଣ୍ଡା, ମନୀଷା ମିଶ୍ର, ତାପରେ ଅମରେନ୍ଦ୍ର ମହାନ୍ତିଙ୍କ ଭଳିଆ ମ୍ୟୁଜିକ୍ ଡିରେକ୍ଟର ଯିଏକି ପୁଚୁଇ ଗାଲି ଗୀତ କରିଥିଲେ, ଆଜି ପର୍ଯ୍ୟନ୍ତ ହିଟ୍ ଗୀତର ଗୋଟେ ନୂଆ ଲୋଗୋ ଲଗାଇ ଦେଇଥିଲେ ବ୍ରାଣ୍ଡ ପୁଚୁଇ ଗାଲି, ତ ସିଏ ଅଛନ୍ତି। ଗୀତିକାର ଅଛନ୍ତି ଶ୍ରୀଶାନନ୍ଦ ଦାସ କାନୁନଙ୍କ, ନନ୍ଦଲାଲ ବାବୁ ଯିଏ ଜଣେ ସିନିୟର ସ୍କ୍ରିପ୍ଟ ରାଇଟର ସିଏ ଏଥିରେ ଅଛନ୍ତି। ସବୁ ଭଲକୁ ନିଆହେଇଛି, ଏବଂ ଯିଏ ପ୍ରଯୋଜକ ସିଏ ଜଣେ କଳାପ୍ରେମୀ ଲୋକ, ଗୋଟେ ନିଚ୍ଛକ ଥିଏଟରଟିକୁ, ଥିଏଟର ଷ୍ଟୋରି ଯାହା ତାଙ୍କର କ୍ଲିକ୍ କରିଥିଲା, ହିଟ୍ ହେଇଥିଲା, ସେଇ କାହାଣୀଟିକି ସେ ସିନେମା ରୂପ ଦେଉଛନ୍ତି। ନୟାଗଡ଼ରେ ସୁଟିଂ ହେବ, ତ ସବୁ ଭଲ କଥା ଯେତେବେଳେ କରାହେଇଛି ନିଶ୍ଚିତ ସିନେମାଟି ଭଲ ହେବ ବୋଲି ମୋର ବିଶ୍ୱାସ। ଆଉ ଫୁଲ୍ଟୁସ୍ କମେଡ଼ି ଆରମ୍ଭରୁ ଶେଷ ଯାଏ, ଏବଂ ହେଭିଂ ଏ ଗୁଡ୍ ସୋସିଆଲ୍ ମେସେଜ୍, ଗୋଟେ ବଢ଼ିଆ ସାମାଜିକ ବାର୍ତ୍ତା ଅଛି ଏ ସିନେମାରେ, ସମସ୍ତଙ୍କୁ ଭଲ ଲାଗିବ। ଆଜିକା ଟ୍ରେଣ୍ଡରେ ଯାହା ଚାଲିଛି, ଲୋକ ଦର୍ଶକ ସିନେମା ହଲ୍ ଯାଉନାହାନ୍ତି, ଯେଉଁ ଆପଣ ଯେଉଁ ରହିଥିଲା ପୂର୍ବ ଫିଲ୍ମ ଯେଉଁ ରଙ୍ଗିଲା ଟୋକା, ସେଇ ଟ୍ରେଣ୍ଡରେ କ'ଣ ଏଇ ଫିଲ୍ମ ଚାଲିପାରିବ ଆପଣ ଭାବୁଛନ୍ତି? ଯୁଗ ବଦଳି ଚାଲିଛି ଆସ୍ତେ ଆସ୍ତେ, ସେତେବେଳେ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇନଥିଲା, ଏବେ ସମସ୍ତଙ୍କ ପକେଟ୍ରେ ପୃଥିବୀ ଧରିକି ସମସ୍ତେ ବୁଲୁଛନ୍ତି, କେତେବେଳେ ତେଲୁଗୁ ଦେଖୁଛନ୍ତି, ତାମିଲ ଦେଖୁଛନ୍ତି, କୋରିଆନ ସିନେମା ଦେଖୁଛନ୍ତି, ଆମେରିକାନ ସିନେମା ଦେଖୁଛନ୍ତି, ତ ସେତେବେଳେ କପି ପେଷ୍ଟର କଥାଟା ଆସୁନଥିଲା, ଏବେ ବହୁତ ଜୋର ଆସିଗଲାଣି। ତେଣୁ ଯେଉଁଥିପାଇଁ ଓଡ଼ିଆ ସିନେମା କପି ପେଷ୍ଟ ଧାରାରୁ ବାହାରିକି ଏବେ ନିଜସ୍ୱ ସିନେମା ତିଆରି କରୁଛନ୍ତି, ନିଜସ୍ୱ ସିନେମା ତିଆରି କଲେ ହିଁ ଲୋକ ଦେଖିବେ, ଏବଂ ସେଇଥିରେ ଇଏ ଗୋଟେ ପ୍ରଥମ ଧାରା ବୋଲି ଜାଣନ୍ତୁ, ନିଶ୍ଚିତ ରୂପେ ଲୋକଙ୍କୁ ଭଲ ଲାଗିବ। ନାୟିକା ବି ଏଥିରେ ଅଛନ୍ତି, ଡେବ୍ୟୁ କରିଛନ୍ତି, କ'ଣ କହିବେ ନାୟିକାଙ୍କୁ? ଆମ ମୋ ଜିଲ୍ଲାର ଝିଅ, ବାରିପଦା ଝିଅ, ବାରିପଦା ସିନେମା ଇଣ୍ଡଷ୍ଟ୍ରିକୁ ବହୁତ ଅବଦାନ ବାରିପଦାର, ଆଉ ସେ ଉତ୍ତମ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ତ ବହୁତ ବାବୁସାନ ପାଖରୁ ସଲିଲ ଦା, ମୁଁ ବହୁତ ଅଛା ମୟୂରଭଞ୍ଜରୁ ଆର୍ଟିଷ୍ଟ ସିନେମା ଲାଇନ୍ରେ, ତ ସେ ଭିତରେ ଆଉ ଜଣେ ସନ୍ମିରା ଏବେ ନୂଆ ପିଢ଼ିର ହିରୋଇନ୍ଙ୍କ ଭିତରେ, ପୁଣି ଇଏ ଆଉ ଜଣେ ଝିଅ ମନୀଷା ଆସିଛନ୍ତି, ବହୁତ ଭଲ କରିବେ ବୋଲି ମୋର ବିଶ୍ୱାସ। ତାଙ୍କୁ ଟେଷ୍ଟ କରିକି ନିଆହେଇଛି, ସ୍କ୍ରିନ୍ ଟେଷ୍ଟ କରିକି ନିଆହେଇଛି, ବହୁତ ଓକେ ଅଛନ୍ତି, ଡ୍ୟାନ୍ସରେ ବହୁତ ଭଲ, ଆକ୍ଟିଂରେ ବହୁତ ଭଲ, ଏବଂ ମୋ ସାଙ୍ଗରେ କାମ କରିବା ନାଗି ବହୁତ କମ୍ଫର୍ଟେବୁଲ୍ ହେବ ବୋଲି ମୋର ବିଶ୍ୱାସ, କାରଣ ମୋତେ ବହୁତ ସ୍ମାର୍ଟ ଝିଅ ଦରକାର, ଏବଂ ଏ ସେ ବହୁତ ସ୍ମାର୍ଟ ବୋଲି ମୋତେ ଲାଗେ। ଆଉ ଗୋଟେ କଥା କହିବା, ଯିଏକି 2020 ଖେଳିବେ ପପୁ ପମ୍ପମ୍, ଯିଏକି 2020 ବର୍ତ୍ତମାନ ପାଇଁ ଦେଖାଯାଉଛି ଯିଏକି ପପୁ ପମ୍ପମ୍ଙ୍କର ଦୁଇଟି ଚଳଚ୍ଚିତ୍ର ଅଲରେଡ଼ି ମହୁରତ ସରିଲାଣି, ଯିଏକି ସ୍କ୍ରିନ୍ କାଲି ଗୋଟେ ସ୍କ୍ରିପ୍ଟ ଯାଇଥିଲା, ଆଜି ଗୋଟେ ମହୁରତ, କ'ଣ କହିବେ ଆଗକୁ କ'ଣ ରହିବ ସବୁ? 2020 ମୁଁ ପୁରା ଟାଇଟ୍ ଅଛି, ସିନେମା ତିନିଟା ସାଇନ୍ କରିଛି, ଆପଣ ଦୁଇଟା ଜାଣିଛନ୍ତି, ଆଉ ମିଷ୍ଟର କହ୍ନେୟାଟା ବି ଏବେ ଆସୁଛି, ଜୁନ୍ ଜୁଲାଇରେ ରିଲିଜ୍ ହେବ, ତ ଟାଇଟ୍ ଅଛି ପୁରା, ଚାରିଟା ସିନେମା ବର୍ତ୍ତମାନ କଣ୍ଟିନ୍ୟୁସଲି ଅଛି, ତା ବାଦେ ଟିଭି ପ୍ରୋଗ୍ରାମ୍ ଚାଲିଛି, ଷ୍ଟେଜ୍ ସବୁ ଚାଲିଛି, ବ୍ୟସ୍ତ ଅଛି ବର୍ତ୍ତମାନ ମୁଁ, ଭଲ। 2020 ମୋ ପାଇଁ ବହୁତ ଭଲ। ଦେହକୁ କେତେ ଜଗିବ? ଦେହକୁ ଜଗିକି କରିବାକୁ ପଡ଼ିବ, ସବୁବେଳେ ଦେହକୁ ଜଗୁନଥିଲି ବୋଲି ହଇରାଣ ହେଲି, ଏଣିକି ଜଗିକି କରୁଛୁ। ଏଇ ଚଳଚ୍ଚିତ୍ର ନାଁ ଆପଣ ଯେମିତି ଜାଣିଛନ୍ତି, ଗାଁର ନାଁ ଗାଲୁଆପୁର, ଏଇ ଚଳଚ୍ଚିତ୍ରରେ ମୋ ବିପକ୍ଷ ନାୟକ ଭାବରେ ସାଜିଛନ୍ତି ପପୁ ପମ୍ପମ୍, ଯିଏକି କମେଡ଼ି କିଙ୍ଗ ପପୁ ପମ୍ପମ୍, ତାଙ୍କ ସହିତ ମୋତେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ମୋ ଭାଗ୍ୟର କଥା କି ମୋତେ ତାଙ୍କ ସହିତ ସ୍କ୍ରିନ୍ ସେୟାର ପାଇଁ ସୁଯୋଗ ମିଳିଛି, ସେଥିପାଇଁ ଧନ୍ୟବାଦ ଜଣାଇବି ପ୍ରତିମା ପ୍ରଡକ୍ସନକୁ ଏବଂ ଜିତେନ୍ଦ୍ର ମହାପାତ୍ର ସାର୍ଙ୍କୁ କି ମୋତେ ଏଇ ଫିଲ୍ମରେ ଚୁଜ୍ କରିଛନ୍ତି ହିରୋଇନ୍ ହିସାବରେ। ଏବଂ ଦର୍ଶକମାନଙ୍କୁ ଏତିକି କହିବି କି ଆଶୀର୍ବାଦ ରଖିଥାନ୍ତୁ, ଭରସା ରଖିଥାନ୍ତୁ, ମୁଁ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, ଆଶା ରଖିଛି ଏ ଫିଲ୍ମକୁ ନେଇକି। ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି କି ମୋ ଆକ୍ଟିଂ ଦେଖନ୍ତୁ, ଏବଂ ମୁଁ ଚେଷ୍ଟା କରିବି କି ତାଙ୍କ ହୃଦୟରେ ଜାଗା ବନାଇବା ପାଇଁ ମୋ ଆକ୍ଟିଂ ମାଧ୍ୟମରେ। ଆରେ ଆନନ୍ଦର ବିଷୟ, 64 ଯୋଗିନୀଙ୍କର ଏ ପବିତ୍ର ପୀଠରେ ଏ ମହୁରତଟି ହେଉଛି, ଅର୍ଥ ଭଗବାନ ଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କୁଆଡ଼କୁ ଗୋଟେ ନେଉଛନ୍ତି ଭଲ ଆଡ଼କୁ ବୋଲି ମନ କହୁଛି। ବର୍ତ୍ତମାନ ଆଉ ଗୋଟେ ଦରକାରୀ କଥା, ଜିତୁ ଆମ ଡାଇରେକ୍ଟର ପୁରୁଣା ନୂଆଙ୍କର ଭାରି ନିଆରା କମ୍ବିନେସନ୍ଟେ ଏ ସିନେମାରେ କରିବାକୁ ଯାଉଛି ସବୁ କ୍ଷେତ୍ରରେ। ତୃତୀୟ କଥା, ବର୍ତ୍ତମାନ ଦର୍ଶକେ ଯେଉଁ ସିନେମା ଦେଖିବାକୁ ଖୋଜୁଛନ୍ତି ସେଇଭଳି କନସେପ୍ଟର ଏ ସିନେମା, ତଥାକଥିତ ସିନେମା ନୁହେଁ, ବିଷୟବସ୍ତୁଟା ହିଁ ନାୟକ, ସେଇ ଧାରାରେ ପ୍ରଥମ ଓଡ଼ିଆ ସିନେମା ହେବ ବୋଲି ମୋର ଆଶା। ଗାଁର ନାଁ ଗାଲୁଆପୁର, ଆନନ୍ଦ ମିଳିବ, ଆଉ କିଛି ବାର୍ତ୍ତା ମଧ୍ୟ ମିଳିବ, ଭଲ ନିଶ୍ଚୟ ଲାଗିବ। ଥ୍ୟାଙ୍କ ୟୁ।
ଇଏ ଗୋଟେ କୋଡ଼ିଫାଏଡ଼୍ ଗାଲୁଆମି ହେବ ଏବଂ ଏଥିରେ ଯେଉଁ ପ୍ରକାର କନସେପ୍ଟ ନେଇକି ଚିନ୍ତା କରିଛନ୍ତି ନିଶ୍ଚିତ ଭାବରେ ଦର୍ଶକଙ୍କୁ ଛୁଇଁବ। କାରଣ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଟିକେ ଯେଉଁ ନିଶ୍ୱାସ ମାରିବାର କଥା ସିନେମା ମାଧ୍ୟମରେ ନିଶ୍ୱାସ ମାରିବା ପାଇଁ ଯେଉଁ ଲୋକମାନେ ଚାହୁଁଛନ୍ତି ସିନେମା ଦେଖିବେ ଏବଂ ମୋ ଗାଲୁଆମିର ବ୍ୟାଖ୍ୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶକ ମୋତେ କରିନାହିଁ କିନ୍ତୁ ଯେହେତୁ ଗାଲୁଆ ଟିମ୍ଟେ ଗଠନ କରାଯାଇଛି ମିହିର ଭାଇ ମୁଁ ଆମେ ଯେଉଁମାନେ ପୁରୁଣା ଅଛୁ ଯେଉଁମାନଙ୍କର ଗାଲୁଆମି ଉପରେ ଟିକିଏ ଟିକିଏ ଲୋକଙ୍କର ବିଶ୍ୱାସ ଅଛି ଭରସା ଅଛି ଏବଂ ପପୁ ଅଛି ତେଣୁ ଇଏ ଗୋଟେ ଗାଲୁଆ ଟିମ୍ ଟୋଟାଲି ଅଛନ୍ତି। ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ଚରିତ୍ର କରିବି ଟୁ ବି ଭେରି ଅନେଷ୍ଟ କିନ୍ତୁ ଯାହା କରିବି ନିଶ୍ଚିତ ଭାବରେ ସେ ଗାଲୁଆମି ଦର୍ଶକଙ୍କ ହୃଦୟରେ ପହଞ୍ଚିବ ବୋଲି ଆଶା। ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି ଯେଉଁ ସମୟରେ ଓଡ଼ିଆ ସିନେମାର ପରିସ୍ଥିତି ଏତେ ଭଲ ନାହିଁ ବୋଲି ଚର୍ଚ୍ଚା ହେଉଛି ସେ ସମୟରେ ଜଣେ ନୂଆ ଲୋକ ସିନେମା କରିବାକୁ ଆଗ୍ରହଶୀଳ ହୋଇଛନ୍ତି ତାଙ୍କୁ ସାଧୁବାଦ ଜଣାଇବି ଓଡ଼ିଆ ଓଡ଼ିଶା ସିନେମା ଲଭର୍ସଙ୍କ ପକ୍ଷରୁ ଯେଉଁମାନେ ଭଲ ପାଆନ୍ତି ଓଡ଼ିଆ ସିନେମା। ତା ସାଙ୍ଗେ ସାଙ୍ଗେ ଯେହେତୁ ପୁରୁଣା ନିର୍ଦ୍ଦେଶକ ମୋ ବନ୍ଧୁ ଏକାଠି ଅନେକ ଚଳଚ୍ଚିତ୍ର କରିଛୁ ତା'ର ଟେକ୍ନିକାଲିଟି ଉପରେ ଯେତିକି ଦଖଲ ଅଛି ଏବଂ ମୁଖ୍ୟ କଥାଟି ହେଉଛି ଷ୍ଟୋରି ଟେଲିଂ ଗପଟି କିଏ କେମିତି କହିଲା ଇଏ ଗପଟିକି ସିନେମା ମାଧ୍ୟମରେ ବହୁତ ଭଲ ଭାବରେ ନିର୍ଦ୍ଦେଶ କହିପାରିବ ବୋଲି ମୋର ଆଶା ଓ ଭରସା। ଆମେମାନେ ତ ସାଙ୍ଗରେ ଅଛୁ ଦର୍ଶକ ଗୋଟେ ଭଲ ଛବି ପାଇବେ। ଜୟ ଜଗନ୍ନାଥ। ସିନେମା ହଲ୍ ଯେଉଁ ବନ୍ଦ ହେବା କଥା ଆପଣ କହୁଛନ୍ତି ଏଇଟା ଗୋଟେ ଆଜିକାର କଥାଟେ ନୁହେଁ, ଏଇଟା ଅନେକ ଦିନରୁ ସିନେମା ହଲ୍ ବନ୍ଦ ହୋଇଛି ଏବଂ ଆମେ ତା ବିଷୟରେ ମଧ୍ୟ ହଲ୍ ମାଲିକମାନଙ୍କ ସାଙ୍ଗେ ଯୋଗାଯୋଗ କରିକି ଯାହା ଜାଣିଲୁ ଅନେକ ଗୁଡ଼ିଏ ସିନେମା ହଲ୍ ବନ୍ଦ ହେଉଛି ପାରିବାରିକ ଘଟଣା ଯୋଗୁଁ। ଜଣେ ବରା ତିଆରି କରୁଛି, ତା ବରା ବହୁତ ଭଲ ଚାଲୁଛି, ସେ ହଠାତ୍ କିନା ଡିସାଇଡ଼୍ କରିବ ଯେ ମୁଁ ଆଉ କାଲିଠୁ ବରା ଦୋକାନ ନ କରିକି ମୋବାଇଲ୍ ଫୋନ୍ର ଦୋକାନ କରିବି। ସରକାରଙ୍କର କୌଣସି ଦଖଲ ନାହିଁ ତା ଉପରେ ତାକୁ ପଚାରିବାର ଯେ ତୁମେ କାହିଁକି ବରା ଦୋକାନ ଭଲ ଚାଲୁଥିଲା, ବରା ଭଲ ବିକ୍ରି ହେଉଥିଲା, ତୁମେ କାହିଁକି କରିବ। ଇଏ ଗୋଟେ ପାଠ ସିଏ ଆମଠୁ ଲୋନ୍ ନେଇନାହିଁ ବା ଆମକୁ ପଚାରିକି ସିନେମା ହଲ୍ କରିନାହିଁ। ଦ୍ୱିତୀୟ କଥା ହେଉଛି ସିନେମା ହଲ୍ ଯେଉଁ ବନ୍ଦ ହେଉଛି, ଯଦି ଓଡ଼ିଆ ଚଳଚ୍ଚିତ୍ରର ମାନ ତଳକୁ ପଳାଇଗଲା ବୋଲି ସିନେମା ହଲ୍ ବନ୍ଦ ହୋଇଯାଉଛି ତାହେଲେ ହିନ୍ଦୀ ସିନେମା ସୁପର ଡୁପର ହିଟ୍ ସିନେମା ଇଣ୍ଡିଆ ସାରା ଚାଲିଛି ଏବଂ ଓଡ଼ିଶାରେ କାହିଁକି ସେ ସିନେମା ପଡ଼ିଲା ପରେ ବି ସିନେମା ହଲ୍ ବନ୍ଦ ହେଉଛି। ମୂଳଭୂତ ସମସ୍ୟାକୁ ଯିବାକୁ ପଡ଼ିବ ଆମକୁ, ତା ବାବଦରେ ଆମେ ଆଲୋଚନା ଜାରି ରଖିଛୁ। ନୂଆ ସିନେମା ହଲ୍ ତିଆରି କରିବାର ପ୍ରକ୍ରିୟା, ପୁରୁଣା ସିନେମା ହଲ୍କୁ ପ୍ରୋତ୍ସାହନର ପ୍ରକ୍ରିୟା ଦୁଇଟା ଯାକ ଚାଲିଛି। ମଝିରେ ଗୋଟେ କଥାଟେ ଉଠିଲା ଯେ ଜୟଶ୍ରୀ ସିନେମା ଟକିଜ୍ କଟକରେ ବନ୍ଦ ହୋଇଗଲା ଏବଂ ତା ସାଙ୍ଗେ ସାଙ୍ଗେ ସମ୍ରାଟ ଟକିଜ୍ ବି ବନ୍ଦ ହୋଇଗଲା। ସମ୍ରାଟ କିଛି ବନ୍ଦ ହୋଇନଥିଲା, ରିନୋଭେସନ୍ ପାଇଁ ହୋଇଥିଲା। ତେଣୁ ଲୋକ ଯେଉଁମାନେ ଗୁଜବ କରୁଛନ୍ତି ସେମାନେ ଏକ ତଥ୍ୟକୁ ଯାଆନ୍ତୁ ଯେ ପ୍ରକୃତରେ ସେ ସିନେମା ହଲ୍ ବନ୍ଦ ହୋଇଛି ବା କ'ଣ ପର୍ପସ୍ରେ ବନ୍ଦ ହୋଇଛି। ଏବଂ ଜୟଶ୍ରୀ ସିନେମା ହଲ୍ ଯେତେବେଳେ ବନ୍ଦ ହେଲା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା ସେଇଟା। ସିନେମା ଯଦି ବହୁତ ଭଲ ଚାଲୁଥାନ୍ତା ହୁଏତ ସେମାନେ ଚଲେଇଥାନ୍ତେ ବୋଲି ଆମେ ଆଲୋଚନା କରୁଛୁ ନା। ତେଣୁ ତାଙ୍କ ଘରେ ମୋ ଘରେ ଚାରି ଭାଇ ଅଛନ୍ତି, ଆମେ ଗୋଟେ କମନ୍ ସମ୍ପତ୍ତି କରିଛୁ ଏବଂ ସେ ସମ୍ପତ୍ତି ଆମେ ରଖିବୁ ବା ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସେଇଟା ଆମମାନଙ୍କ ଉପରେ ନିର୍ଭର କରିବ, ତା ଉପରେ କାହାର କୌଣସି ଦଖଲ ନାହିଁ। ଆମେ କେବଳ ପ୍ରୋତ୍ସାହିତ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଫିଲ୍ମ ହଲ୍ କରିଛନ୍ତି ସିନେମା ହଲ୍ଗୁଡ଼ାକ ଆହୁରି ବେଟର୍ କଣ୍ଡିସନ୍କୁ ଯାଉ, ଲୋକ ବହୁ ସଂଖ୍ୟାରେ ଆସନ୍ତୁ ସିନେମା ହଲ୍କୁ। ତା ସାଙ୍ଗେ ସାଙ୍ଗେ ନୂଆ ସିନେମା ହଲ୍ ପ୍ରକ୍ରିୟା, ପ୍ରତ୍ୟେକ ବ୍ଲକ୍ରେ ଗୋଟେ ସିନେମା ହଲ୍ର କଥାଟିଏ ଉଠିଛି ଏବଂ ସେ କଥାଟାକୁ ମୁଁ ତ ମୋର ପାରୁ ପର୍ଯ୍ୟନ୍ତ ଲାଗିଛି FDC ଚେୟାରମ୍ୟାନ୍ ହିସାବରେ ଯେ ନୂଆ ସିନେମା ହଲ୍ ଯେଉଁ ତିଆରି ହେବ ସେ ସିଙ୍ଗଲପ୍ଲେକ୍ସ ହେଉ ମଲ୍ଟିପ୍ଲେକ୍ସ ହେଉ ବ୍ଲକ୍ରେ ସିନେମା ହଲ୍ ତିଆରି ହେଉ, ଇଏ କଥାର ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ତା'ର ସୁଫଳ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ପ୍ରେମୀ ଦର୍ଶକ ପାଇବେ, ଇଏ ହେଉଛି ମୋ ତରଫରୁ ଏତିକି ଆଜ୍ଞା କଥା। ଆଉ କିଛି କଥା ଏଇ ଟାଇମ୍ରେ ଆମେ ଦୃଢ଼ ନିଶ୍ଚୟରେ ବି ଚାଲିଛୁ କାହିଁକିନା ଆମେ ସେଇ ସେମ୍ ଟାଇପ୍ର ଫିଲ୍ମ ଯେଉଁ ତିଆରି ହେଉଛି ଅଲିଉଡ଼ରେ ସେଇ ଟାଇପ୍ର ଆମେ ଜମା ଭାବିନୁ। ଏଇ ଯେଉଁ ମୁଭିଟା ଆମେ ତିଆରି କରିବାକୁ ଯାଉଛୁ ସେଟା ଫୁଲ୍ କମେଡ଼ି ଉପରେ ଯାଉଛି, ଯେ ଯେଉଁଥିରେ କି ଆମର ପପୁ ଭାଇ ଲିଡ୍ କରୁଛନ୍ତି। ଆକ୍ଟ୍ରେସ୍ରେ ଆମେ ନୂଆ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଯେଉଁକି ଯିଏକି ତାଙ୍କର ଡେବ୍ୟୁ କରିବେ ଏଇଥିରେ। ଲେଖା ନନ୍ଦଲାଲ ମହାପାତ୍ର ସାର୍ଙ୍କର ଲେଖା ରହିବ, ପ୍ଲସ୍ ଆମର ଅମରେନ୍ଦ୍ର ମହାନ୍ତି ସାର୍ ଯେଉଁକି ଲେଜେଣ୍ଡରୀ ପୁଚୁକି ଗାଲିର ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଡାଇରେକ୍ଟର୍ରେ ଜିତେନ୍ଦ୍ର ମହାପାତ୍ର ସାର୍ ଅଛନ୍ତି ଯିଏକି ବହୁତ ଏକ୍ସପିରିଏନ୍ସ। ଆଉ ଆମେ ସେହି ହିସାବରେ ଚାଲିଛୁ, ଆମେ କିଛି ଫ୍ୟାମିଲି ଡ୍ରାମା ନାହିଁ କିଛି ନାହିଁ, ଫୁଲ୍ କମେଡ଼ି ଉପରେ ଫୁଲ୍ ରିଲାକ୍ସ କରିବେ ସବୁ ଅଡ଼ିଏନ୍ସ, ନୋ ଡାଉଟ୍ ସବୁ ଅଡ଼ିଏନ୍ସ ରିଲାକ୍ସ କରିବେ। ତ ଆମେ ସେହି ହିସାବରେ ଚାଲିଛୁ, ଗୀତ ବି ଆକାଶ ଛୁଇଁବ ଯେଉଁଥିରେ କି ଆମେ ବହୁତ ଭଲ ଭଲ ସିଙ୍ଗର୍ମାନଙ୍କୁ ନେଉଛୁ, ରିନାଉଣ୍ଡ ସିଙ୍ଗର୍ମାନଙ୍କୁ ନେଉଛୁ। ଆଶା